ଆଜିର ଆଧ୍ୟାତ୍ମିକ ପରିକ୍ରମାରେ ଆମେ ବୁଲିଯିବା ଯାଜପୁର ଜିଲ୍ଲା ପୁରାଣ ଓ ମାଳିକା ବର୍ଣ୍ଣିତ ଦହିଖିଆ ପୀଠ। ଯାଜପୁର ଜିଲ୍ଲା ଠାରୁ ପ୍ରାୟ 20 କିଲୋମିଟରରେ ରହିଛି ଦହିଖିଆ ପୀଠ। ପୀଠର ମହାତ୍ମା ଅନେକ। ଏଠାରେ ତ୍ରେତୟା ଯୁଗରେ ଜଙ୍ଗଲରେ ମୁନି ଋଷିମାନେ ରହୁଥିବାର ବିଶ୍ୱାସ ରହିଛି। ପୁଣ୍ୟତୟା ବୈତରଣୀ ନଦୀରୁ ଶାଖା ନଦୀ ଭାବେ ବୋହି ଆସିଛି ମନ୍ଦାକିନୀ ନଦୀ। ନଦୀର ପାର୍ଶ୍ୱକୁ ଲାଗି ରହିଛି ଏହି ପୀଠ। ପୀଠରେ ପ୍ରତିବର୍ଷ ପାଳିତ ହୁଏ ଯଜ୍ଞ। ହୁଙ୍କାରେ ସପ୍ତଫେଣୀ ନାଗ ରହିବାର ବିଶ୍ୱାସ କରି ପ୍ରଭୁଙ୍କୁ ପୂଜା କରାଯାଏ। ଶାନ୍ତ ଭକ୍ତିମୟ ପରିବେଶ ଭାବରେ ବେଶ ପରିଚିତ। ଏଇଟା ତ୍ରେତୟା ଯୁଗର କାହାଣୀ ବୋଲିକି ବାପ ସବୁ କହି କହିକି ଆସିଥିଲେ, ଆମେ ଜାଣିଥିନୁ। ଏଠି ଜଙ୍ଗଲ ଥିଲା, କଣ୍ଟା ବଣ ଥିଲା, ଚଟୁଆରେ କୋଦାଳରେ ଚେକା କାଟିକି ଗୋଟେ ଚୁଲି କରିକି ମାନେ ତାଳ ଚଟୁଆରେ ନଦୀରୁ ପାଣି ଆଣିକି କାର୍ତ୍ତିକ ମାସ ଗୋଟେ ସବୁ ପକେଇକି ଗୋଟେ ଖେଚୁଡ଼ି କନୁ। ଖେଚୁଡ଼ି ସେ ଖେଚୁଡ଼ି ଏଠି ଯେତେ 200 ଖଣ୍ଡ ଲୋକ ଥିଲେ ହାରା ମାନେ 0.5 କିଲୋ ଖଣ୍ଡ ଚାଉଳ କରିଥିଲୁ, କିନ୍ତୁ ସେ 200 ଲୋକ ସେ ଖେଚିଡ଼ିକି ଖାଇଲେ ସମସ୍ତେ ପାଇଛନ୍ତି। ପାଇଲା ପରେ କହିଲେ ଆମେ କ'ଣ ଆକୁ ଖାଉଛୁ ଆମେ ଜାଣିନୁ, କିନ୍ତୁ କ'ଣ ଲାଗୁଛି ମାନେ କି ସୁନ୍ଦର ଲାଗୁଛି, ଯେମିତି ଅମୃତ ଯାହାକୁ କହନ୍ତି ସେମିତିଆ। ତାପରେ ଯଜ୍ଞ ହେଲା, ଯଜ୍ଞ ଆଜିକି 20 ବର୍ଷ ହେଇଗଲାଣି ଏଠି ଯଜ୍ଞ ହେବା। ଆଉ ଏଇଠି ଆମେ ଖୋଜି ଚାଲିନୁ ଯେ ଏଇ 20 ବର୍ଷ ଭିତରେ ଆର କାହାଣୀ କ'ଣ ସବୁ। ଦେଖିଲା ବେଳକୁ ପଦ୍ମକଳ୍ପରେ ଅଛି ଯେ ପୁରୁଷୋତ୍ତମପୁରୁ ଦହି ମାନେ ମଦାକିନୀ ତଟ ଦହିଖିଆ ମଠ ବାଲୁକା ହୁଙ୍କା ପୂଜା, ଏଇଟା ତ୍ରେତୟା ଯୁଗର ମୁନି ଋଷିଙ୍କ ଆଶ୍ରମ ଥିଲା। ଏଠି ଜଙ୍ଗଲ ଥିଲା, ଦିନେ କୌତୁକ ମୁନି ଆସ ବୋଲିକି ଜଣେ ଋଷି, ସେ ଏଠି ଋଷି ପାଣି ପାଇଲେନି, ଯାଇକି ପାଣି ପାଇଁ ଗଲେ ବୈତରଣୀକି, ଯାଇକି ବୈତରଣୀରେ ଯାଇକି କହିଲେ ଏମିତି ଆଉ ପାଣି ଟୋପେ ଦରକାର, ସେଠି ପାଣି ସାଧୁମାନେ ପାଉନାହାନ୍ତି, ମୋ ସାଙ୍ଗରେ ଚାଲେ। ସିଏ ମନା କଲା, ମନା କରିବା ଭିତରେ ଋଷି ମୁଁ ଇଆଡ଼କୁ ଯେମିତି କରିକି ମନ ଦୁଃଖରେ ଫେରୁଛି, ଫେରିଲା ଭିତରେ ନଦୀ ତା ପଛେ ପଛେ ବହି ଆସିଲା ମନ୍ଦ ମନ୍ଦ ମନରେ, ସେଥିପାଇଁ ଏ ନଦୀ ନାଁ ହେଇଛି ମଦାକିନୀ। ମନ୍ଦ ମନ୍ଦ ମନରେ ବହି ଆସିକି ଯାଇକି ଫେରେ ସେ ମିଶିଯାଇଛି କୟାଗୁଲାରେ ମାନେ ସେଇ ବୈତରଣୀ ଦେହରେ। ଯଜ୍ଞ ଚାଲିଛି ଏଠି, ମାନେ କହୁଛନ୍ତି ଯେ କି ମାନେ ବହୁତ ମହାପୁରୁଷ ମାନେ ଏଠି କହିଲେଣି ଇଆର ସମୟ ଆସିବ, ଏଠି ମାନେ ଏଠି ଯେଉଁ ରୂପ ବାହାରିବ ସେ ରୂପକୁ ଲୋକ ଦେଖିକି ସହିବା ବା ଧୈର୍ଯ୍ୟ ଧରିବା କଷ୍ଟ। ଏଇ କଥା ସବୁ ମାନେ ଶୁଣୁଛୁ ଆମେ, ଆମେ ବି ମୁଁ ବି ନିଜେ ଏଠି ଅନୁଭବ କରିଛି। ସେଇ ପଟରେ ମାନେ ରାସ୍ତା ହେଲା, ଆଉ ସେଇ ଯେଉଁ ଲୋକ ରାଜି ହେଉନଥିଲେ ସେଇ ଜିନିଷଟା ହେଲା ପରେ ମାନେ ସେ ଲୋକ ଫଡ଼ାସ୍କିନା ମୋତେ ଯେମିତି ସେ ଜିନିଷଟା ଆବିର୍ଭାବ ହେଇଛି ଯେ କି ସେଣ୍ଡ ଆସିଲା, ତାପରେ ସେ ଲୋକ ଫଡ଼ାସ୍କିନା ରାଜି ହେଇଗଲା, ହଉ ଯଦି କହୁଛ ତାହେଲେ ନବ ରାସ୍ତା ଯିବ। ତାପରେ ହାତେ ଦେବେ କ'ଣ ଏଇନା ଦେଖିଲା ବେଳକୁ 10-15 ଫୁଟ ରାସ୍ତା ଏଠି ହେଇଗଲା, ଆଉ ଜଣେ ଦାତା ବି ଏଠି ମନ୍ଦିର କରୁଛନ୍ତି। ଏମିତି ସବୁ ଇଏ ହେଉଛି, ବହୁତ ପୁରୁଣା ସାଧୁ ହିମାଳୟ ଫିମାଳୟର ସେ ସବୁ ଜାଣିଛନ୍ତି, ସେ ସବୁ ଖୋଜି ଚାହି ଆସୁଛନ୍ତି, କିନ୍ତୁ ଆମ ଗାଁ ଲୋକ କିଛି ଜାଣିପାରୁନାହାନ୍ତି, ୟାର ଗାଁ ଲୋକ କିଛି ଆର ଇଏ ପାଉନାହାନ୍ତି, କିନ୍ତୁ ସାଧୁ ଲଙ୍ଘା ସାଧୁ ଯେଉଁମାନେ ସେଇମାନେ ଜାଣୁଛନ୍ତି ଯେ କି ମାନେ ଦହିଖିଆ କେଉଁଠି ଯାଜପୁର ଅଞ୍ଚଳର, ସେ ଖୋଜିକି ଆସୁଛନ୍ତି, ଗାଡ଼ି କରିକି ଆସିକି ଖୋଜିକି ଏଠି ରହିକି ଯାଉଛନ୍ତି। ଆମେ ପାଖପୁଖା ଲୋକ ଆମେ କିଛି ଜାଣିପାରୁନାହାନ୍ତି ଯେ କି ଦହିଖିଆ ନା ଦହିଖିଆ, ଆଉ ଏଇମିତି ଚାଲିଛି। କ'ଣ ତାଙ୍କର ଠାକୁରଙ୍କ ଦୟା କେବେ ହେବ ଆମେ ଦେଖିପାରିମୁ କି ନ ଦେଖିପାରିମୁ, ଆମ ଭାଗ୍ୟରେ ଅଛି କି ନ ଅଛି, ସେଇ ଜିନିଷଟା ମୁଁ ବି ପ୍ରାର୍ଥନା କରୁଛି ଆମକୁ ଦୃଶ୍ୟ ହଉ, ଆମେ କିଛି ଦେଖୁଁ ଲୀଳା ଦେଖିବାକୁ ଆମେ ଚାହୁଁଛୁ। ଆଉ ଏପର୍ଯ୍ୟନ୍ତ କିଛି ଇଏ ହେଇନି, ତାଙ୍କ ମାଲିକ ଦୟା ଯାହା ହେବ। ଆମ ବାପ ଗୋସାପ କହି କହିକି ଆସୁଛନ୍ତି ଯେ କି ଦହିଖିଆରେ ମାନେ ଠାକୁର ଅଛନ୍ତି, କିନ୍ତୁ କେବେକାର ହୁଙ୍କା କହିପାରିବୁନୁ, କିନ୍ତୁ ଇଏ ସେଇ ତ୍ରେତୟା ଯୁଗରୁ ମୁନି ଋଷିମାନେ ଯେତେବେଳେ ଏଠି ତପସ୍ୟା କରୁଥିଲେ ଠାକୁରଙ୍କୁ ଏଠି ବରଣ କରିକି ଆଣିଥିଲେ, ଏଠି ଅନନ୍ତପୁର ବୁଲିକି ଏଠି
ଇଏ ଜାଗାରେ ତାଙ୍କ ନାଁ ଅନନ୍ତ ନାରାୟଣ ହେଇଛି, ଆଉ ଇଏ ଅନନ୍ତପୁର, ଆଉ ଇଏ ତ ସେବେକାର ଜିନିଷ, ଏ ସେବେକାର ହୁଙ୍କା, ସେଠି ମୁନି ଋଷିମାନେ ଏଠି ତପସ୍ୟା କରୁଥିଲେ, ଏଠି ଜଙ୍ଗଲ ଥିଲା, ପୁରା ପୁରସ୍ତମପୁରରୁ ବାବଲପୁର ପର୍ଯ୍ୟନ୍ତ ଜଙ୍ଗଲ ଲାଗିଥିଲା, ଏଠି ଜନସମାଜ ନଥିଲା, ଏଇଟା ତ୍ରେତୟା ଯୁଗରେ। ବାହନ ସବୁ ବାହାରନ୍ତି ପ୍ରାୟ ସମୟରେ, ମାନେ ଫଙ୍କସନ୍ ଫଙ୍କସନ୍ ଟାଇମ୍ରେ ବାହାରନ୍ତି, ବାହାରିକି ତାଙ୍କର ଦେଖା ଦିଅନ୍ତି, ସାଙ୍ଗେ ସାଙ୍ଗେ ଫେରେ ପଳାନ୍ତି କୁଆଡ଼େ। ଆଉ ସେ ଅନନ୍ତ ତ ତାଙ୍କର ମେନ୍ ହେଲା ଅନନ୍ତ ରୂପ, ରୂପ ତ ହେଲା ତାଙ୍କର ଅନନ୍ତ, ତାଙ୍କର ସେଇ ରୂପରେ ତାଙ୍କୁ ଦେଖିବାକୁ ମିଳେ, ଏଇ ଫଙ୍କସନ୍ ଟାଇମ୍ରେ ବାହାରନ୍ତି ସେ। ଆଉ ଆଜ୍ଞା, ମୁଁ ବୁଲିବାକୁ ଆସିଥିଲି ଏ ଏରିଆକୁ, ହଁ ବୁଲିବାକୁ ଆଜ୍ଞା ମୁଁ ଏରିଆକୁ ଆସିଥିଲି, ଆସୁ ଆସୁ ରହିବା ଯେ ସେ ମୋତେ ଏଇଠି ମୁଁ ଆସିକି ରହିଲି, ରହିବା ଭିତରେ ସେମାନେ ମୋତେ ଅଟକେଇଛନ୍ତି ଏବଂ ମୁଁ ରହିଛି। ଆଉ ଆପଣ ଏଠି ଯେ ରହିବା ଭିତରେ ଠାକୁରଙ୍କର କ'ଣ ମହିମା ଦେଖିଲେ? ମହିମା ହଁ ଠାକୁରଙ୍କର ଅଛି, ଯାହା ଦେଖିବା କଥା, ଠାକୁରଙ୍କ ସହିତ ତ ଆମେ କେଉଁ କଥାବାର୍ତ୍ତା କରିପାରିବାନି କି ସାଙ୍ଗସାଥି ଭିତରେ ଠାକୁର ନୁହେଁ, ଯାହା ଗୋଟେ ରୂପବର୍ଣ୍ଣ ଦେଖିବା କଥା, ଆମେ ଦେଖୁଛୁ ଏଇଆ କଥା। ଆଉ ଆପଣ ଜଣେ ସାଧୁ ହିସାବରେ ଆପଣ ଯେ ଆସିଲେ ନା, ଅନୁଭୂତି ଏଠି ଠାକୁର ଅଛନ୍ତି, ଅଛନ୍ତି ଦେଖୁଛୁ, ଅଛନ୍ତି। ଆଉ ଶାନ୍ତ ଭକ୍ତିମୟ ପରିବେଶ ଭାବରେ ବେଶ ପରିଚିତ, ଆପଣ ବି ଏହି ପୌରାଣିକ ପୀଠ ବୁଲିବାକୁ ଆସିପାରିବେ। ଯାଜପୁର ଟାଉନରୁ ଧିଅକୁଳା ପ୍ରୀତିପୁର ଯିବାବେଳେ ବିତନା ଗ୍ରାମରେ ପ୍ରାୟ 4 କିଲୋମିଟରରେ ରହିଛି ଏହି ଦହିଖିଆ ପୀଠ। ବିଶେଷ ଉପସ୍ଥାପନା, ଜେଟିଭି ଓଡ଼ିଆ।